ଅଷ୍ଟ୍ରେଲିଆର ଅନ୍ୟ ବିଜୟ। ଟେଷ୍ଟ କ୍ରିକେଟ ଇତିହାସରେ ବୋଧେ ଏପରି ମ୍ୟାଚ୍ କେବେ ଦେଖିବାକୁ ମିଳିଥିବ। ପାଳି ଘୋଷଣା ଓ ଫଲୋଅନ୍ ଡାକିବା ସତ୍ତ୍ୱେ ହାରିଛି ଇଂଲଣ୍ଡ। ପଞ୍ଚମ ତଥା ଅନ୍ତିମ ଦିବସରେ ମାତ୍ର ଏକ ରନ୍ରେ ଭ୍ରମଣକାରୀ ଦଳ ଇଂଲଣ୍ଡକୁ ପରାସ୍ତ କରି ମ୍ୟାଚ୍ ଜିତି ନେଇଛି ନ୍ୟୁଜିଲାଣ୍ଡ। ଟେଷ୍ଟ କ୍ରିକେଟ ଇତିହାସରେ ପ୍ରଥମ ଥର ଗୋଟିଏ ଦଳ ଫଲୋଅନ୍ ଡାକି ପରାସ୍ତ ହୋଇଛି। କେନ୍ ୱିଲିୟମସନ୍ଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଘୋଷଣା କରାଯାଇଛି। ମେସିଙ୍କୁ ଶ୍ରେଷ୍ଠ ଖେଳାଳି ପୁରସ୍କାର। ଦ୍ୱିତୀୟ ଥର ପାଇଁ ଶ୍ରେଷ୍ଠ ପୁରୁଷ ଖେଳାଳି ପୁରସ୍କାର ଜିତିଛନ୍ତି ଆର୍ଜେଣ୍ଟିନାର ତାରକା ଫୁଟବଲର ଲିଓନେଲ୍ ମେସି। ଫ୍ରାନ୍ସର କିଲିଆନ୍ ଏମ୍ବାପେ ଓ କରିମ୍ ବେଞ୍ଜାମାଙ୍କୁ ପଛରେ ପକାଇ ମେସି ଏହି ପୁରସ୍କାର ଜିତିଛନ୍ତି। ଫିଫା ତରଫରୁ ଆୟୋଜିତ ବାର୍ଷିକ ପୁରସ୍କାର ଉତ୍ସବରେ ମେସିଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଆଜିଠାରୁ ତୃତୀୟ ଟେଷ୍ଟ ବରର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟ ମ୍ୟାଚ୍ ଆଜିଠାରୁ ଇନ୍ଦୋର ଷ୍ଟାଡିୟମରେ ଖେଳାଯିବ। ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଲୟରେ ଥିବା ଭାରତ ଏହି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବାକୁ ଲକ୍ଷ୍ୟ ରଖିଛି। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ଏହି ମ୍ୟାଚ୍ ଜିତି ସିରିଜ୍ ବଞ୍ଚାଇବାକୁ ଚାହିଁବ। ନିୟମିତ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ଅନୁପସ୍ଥିତିରେ ଦଳର ମଙ୍ଗ ସମ୍ଭାଳିବେ ଷ୍ଟିଭ୍ ସ୍ମିଥ୍। ଆଇପିଏଲ୍ରୁ ବାଦ୍ ପଡ଼ିଲେ ବୁମ୍ରା। ଭାରତୀୟ ଦଳର ପ୍ରମୁଖ ପେସ୍ ବୋଲର ଯଶ୍ପ୍ରୀତ ବୁମ୍ରା ଆହତ ସମସ୍ୟା ପାଇଁ ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି। ପିଠି ଯନ୍ତ୍ରଣାରୁ ମୁକ୍ତି ପାଇନଥିବାରୁ ସେ ବାଦ୍ ପଡ଼ିଛନ୍ତି। ବର୍ତ୍ତମାନ ସେ ବେଙ୍ଗାଲୁରୁ ସ୍ଥିତ ଜାତୀୟ କ୍ରିକେଟ୍ ଏକାଡେମୀରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ପିଠିରେ ଯନ୍ତ୍ରଣା ପାଇଁ ବୁମ୍ରାଙ୍କର ଅପରେସନ୍ ହୋଇପାରେ ବୋଲି ଜଣାପଡ଼ିଛି। ଭାରତ ସହ 8 ଦଳକୁ ଯୋଗ୍ୟତା। ଆସନ୍ତା ବର୍ଷ ବାଂଲାଦେଶରେ ହେବାକୁ ଥିବା ଆଇସିସି ମହିଳା ଟି20 ବିଶ୍ୱକପ୍ ପାଇଁ ଭାରତ ସମେତ 8 ଦଳ ସିଧାସଳଖ ଯୋଗ୍ୟତା ଅର୍ଜନ କରିଛନ୍ତି। ଗତକାଲି ଏ ନେଇ ଆଇସିସି ଘୋଷଣା କରିଛି। ବାକି 2 ଦଳ ଯୋଗ୍ୟତା ପର୍ଯ୍ୟାୟ ଦେଇ ସାମିଲ ହେବେ ବୋଲି ଜଣାପଡ଼ିଛି। ସିରିଜ୍ ଜିତିଲେ ଅହମ୍ମଦାବାଦରେ ସବୁଜ ପିଚ୍। ସିରିଜ୍ ଜିତିଲେ ଅହମ୍ମଦାବାଦରେ ସବୁଜ ପିଚ୍ ପାଇଁ ଅନୁରୋଧ କରିବେ ବୋଲି କହିଛନ୍ତି ଭାରତୀୟ ଅଧିନାୟକ ରୋହିତ ଶର୍ମା। ଚଳିତ ବରର ଗାଭାସ୍କର ଟ୍ରଫିର ପ୍ରଥମ 2 ମ୍ୟାଚ୍ ଜିତିସାରିଛି ଭାରତ। ଇନ୍ଦୋରରେ ତୃତୀୟ ଟେଷ୍ଟ ଜିତିଲେ ଭାରତ WTC ଫାଇନାଲରେ ପ୍ରବେଶ କରିବ। ଏଣୁ ଅହମ୍ମଦାବାଦରେ ସବୁଜ ପିଚ୍ ପାଇଁ ଅନୁରୋଧ କରିବେ ବୋଲି କହିଛନ୍ତି କ୍ୟାପ୍ଟେନ୍।